ନମସ୍କାର। ଆଜ୍ଞା ନିଶ୍ଚିନ୍ତ କୁହନ୍ତୁ। ସାର୍ ଆପଣଙ୍କ ନାଁଟା? ଦୀନବନ୍ଧୁ ବାରିକ ସହିତ ଆପଣ କଥା ହଉଛନ୍ତି? ଓ ନୋ, ଦୀନବନ୍ଧୁ, such a boring name. ହ୍ୟାଲୋ କୁହନ୍ତୁ ଆଇଡ଼ିଆ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ସାର୍ ଆକ୍ଚୁଆଲି କଣ ହେଇଛି କହିଲେ, ମୁଁ ଭୁଲରେ ଆଇଡିଆ ସିମ୍ ଟା ପକେଇ ଦେଇଛି। ମୁଁ କାଢିବାକୁ ଚାହୁଁଛି। ମୋର ଡାଟା ପ୍ୟାକ୍ ତ ଅଛି ନା ମାର୍ଚ୍ଚ ମାସ ତ ଏଇଟା ତ ଡାଟା ବାଲାନ୍ସ ବଦଳରେ ମତେ ଟିକେ ପଇସା ରିଟର୍ନ କରିଦଉ ନା, ମୁଁ ସିମ୍ ଟା ଫୋପାଡ଼ି ଦିଅନ୍ତି। ପୁଣି ଥର କହିଲେ କ୍ଷମା ଚାହୁଁଛି, ବୁଝାଗଲା ନା, ପୁଣି ଥର କୁହନ୍ତୁ। ଆରେ ମୁଁ ଡାଟା ବାଲାନ୍ସ ନେଟ ପ୍ୟାକ୍ ପକେଇ ଦେଇଛି। ମୁଁ ଏ ଆଇଡିଆ ସିମ୍ ଆଉ ୟୁଜ କରିବି ନାହିଁ, ମତେ ଭଲ ଲାଗୁନି। ବାରମ୍ବାର ଖାଲି କଷ୍ଟମର କଲ୍ କରୁଛି, ମୁଁ ଇରିଟେଟ୍ ହେଇଯାଉଛି ହେଲା। ତ ସେଥିପାଇଁ ମୁଁ ଆଇଡିଆ ସିମ୍ ଟା କାଢିକି ଫୋପାଡ଼ି ଦେମି। ତେଣୁ ଯୋଉ ଡାଟା ପ୍ୟାକ୍ ଟା ଅଛି ନଷ୍ଟ ହବ ନା, ସେଥିପାଇଁ ମତେ ପଇସା ଟା ଟିକେ ପଠେଇ, ଆକାଉଣ୍ଟ ନମ୍ବର ଦଉଛି, ପଇସା ପଠେଇ ଦିଅ ମତେ। ସେମିତି ସୁବିଧା ନାହିଁ, ସୁବିଧା ଥିଲେ ମୁଁ ନିଶ୍ଚିନ୍ତ ସହାୟତା କରିଥାନ୍ତି, ବୁଝିଲେ। ଓ ଏମିତି କଣ ହଉଛ ଦୀନବନ୍ଧୁ? ତମେ ଦିନ ଅଧିକା ବନ୍ଧୁ, ସେଇଥିପାଇଁ ଏମିତି ହଉଛ। ଡୋନେଟ୍ କରି କରନ୍ତୁ ନାହିଁ, ସେମିତି କିଛି ସୂଚନା ନାହିଁ। ଦେଖ, କୋବି, ବାଇଗଣ, ପୋଟଳ, ଟମାଟୋ, ଜହ୍ନି, ଆଳୁ, ଭେଣ୍ଡି ଅଛି। ଆଇଟମ କଣ କରିବି କୁହନି? ମୋ ମୁଣ୍ଡ ଖରାପ ହେଇଗଲାଣି ଭାବି ଭାବି। ବାରମ୍ବାର ନନେଟ କରି ନନେଟ କରି କଲେ କଲ୍ ଟା ବାଧ୍ୟ ହବ। ଆରେ ନା ନା, ଶୁଣ, କଲ୍ କାଟିବ ତ ଦେଖିବ ବହୁତ ଖରାପ ହବ କହୁଛି। ଆଉ ଜଣେ ତମ ସିନିୟର ଅଫିସରକୁ ଟ୍ରାନ୍ସଫର କର, ମତେ ତମ ସହିତ କଥା ହବାକୁ ବୋର ଲାଗୁଛି। ସିନିୟର ପାଖକୁ ଟ୍ରାନ୍ସଫର କରିବାକୁ କିସ ଲାଗୁଛି? କଲ୍ କିଛି ସମୟ ହୋଲ୍ଡ ରଖିପାରେ? ହଁ, ହୋଲ୍ଡ ରଖି ଟ୍ରାନ୍ସଫର କର। प्रिय ग्राहक मैं आज आप द्वारा निज आइडिया नंबर बिल पेमेंट एवं जेकोसी आइडिया नंबर रिचार्ज करंतु इंस्टॉल करबा पई प्ले स्टोर को जाई माय आइडिया ऐप डाउनलोड करी रजिस्टर करंतु। कॉल रे तथा सब्जेक्ट सीनियर रेडी अन्य कॉल व्यस्त अछंती। तेणु कॉल टी ट्रांसफर करियो नै बुझले। ଭଲ ତମେ ଯଦି ଏମିତି ହବ ମୁଁ କଣ କରିବି କହିଲ? ମୋ କେହି ବୟଫ୍ରେଣ୍ଡ ନାହିଁ, ଗୋଟେ ବୟଫ୍ରେଣ୍ଡ ଠିକ କରିଦିଅ। ନନେଟ କରି କରୁଛନ୍ତି, ନନେଟ କରି ଗଲେ କଲ୍ ଟା ବାଧ୍ୟ। ଦେଖ, ତମେ ଦିନର ବନ୍ଧୁ, ଦିନରିଆ ବନ୍ଧୁ, ଏମିତି ଜମା ହୁଅ ନା। ହ୍ୟାଲୋ ଦୀନବନ୍ଧୁ, ହେଇ ଆଇଲା, ଦୀନବନ୍ଧୁ ଖେଳିଲା ଆଜି। ଆଜି ଖେଳିବ ଦୀନବନ୍ଧୁ, ଦୀନବନ୍ଧୁ, ହେଇ ଆଇଲା, ଦୀନବନ୍ଧୁ ଆଇଲା, ଦୀନବନ୍ଧୁ ଆଇଲା, ମାଡି ବସିଲା, ମାଡି ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ। ହ୍ୟାଲୋ ସାର୍ ନମସ୍କାର। ସରି ଇଆଡେ ମୋ ଦୀନବନ୍ଧୁ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ କହିଥିଲେ, କୁହନ୍ତୁ। କଷ୍ଟମର ସାଇଟ୍ ବାରମ୍ବାର ନନେଟ କରି କଲ୍ ଟା ବାଧ୍ୟ ହଉଛି। କୋବି ରସ ତମେ ଖାଅ ନା, ସେଇ ଅନୁସାରେ କରିବି। ତମେ ନ ଖାଇବ ଯଦି ନଷ୍ଟ ହବ। କଷ୍ଟମର ସାଇଟ୍ ବାରମ୍ବାର ନନେଟ କରି କଲ୍ ଟା ବାଧ୍ୟ ହଉଛି। ଦୀନବନ୍ଧୁ ଫୋନ କାଟିବନି। ଦୀନବନ୍ଧୁ ତମକୁ ରହିଲା ରାଣ, ଫୋନ ଆଜି ତମେ ନ କାଟି ପାର। ହ୍ୟାଲୋ ଦିନୁଆ, ଦିନୁଆ, ନନେଟ କରି ଗଲେ କଲ୍ ଟା ବାଧ୍ୟ ହବ। ଦିନୁଆରେ କଷ୍ଟମର ସାଇଟ୍ ବାରମ୍ବାର ନନେଟ କରି କଲ୍ ଟା ବାଧ୍ୟ ହଉଛି। ମୋ ଦିନୁଆ କାଇଁ